ନମସ୍କାର ବନ୍ଧୁଗଣ, ଆପଣମାନେ କେବେ ଚିନ୍ତା କରିଛନ୍ତି, ଗୋଟିଏ ପିମ୍ପୁଡ଼ି ଯିଏ ତାର ଶରୀର ଠାରୁ ଭାରି ଓଜନର ଜିନିଷ ଉଠାଇବାର ଚେଷ୍ଟା କରିଥାଏ? ଆପଣମାନେ କେବେ ଦେଖିଛନ୍ତି, ଗୋଟିଏ କଇଁଚ ଧୀରେ ଧୀରେ ଚାଲିବା ସତ୍ତ୍ୱେ ମଧ୍ୟ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାଏ? ଆପଣ ଜାଣନ୍ତି କି, ଗୋଟିଏ ଛୋଟ ପିଲା ବାରମ୍ବାର ପଡ଼ିବା ପରେ ମଧ୍ୟ ଚାଲିବା କାହିଁକି ଶିଖିଯାଏ? କାରଣ ସେମାନଙ୍କ ପାଖରେ ଥାଏ ଚେଷ୍ଟା କରିବାର ଶକ୍ତି। ଆଜି ଆମେ ଏହି ଚେଷ୍ଟା ବିଷୟରେ ଆଲୋଚନା କରିବା, ଯାହା ଆମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ସ୍ୱପ୍ନ ଥାଏ। କେହି ଡକ୍ଟର ହେବାକୁ ଚାହେଁ, କେହି ଇଞ୍ଜିନିୟର ହେବାକୁ ଚାହେଁ ଏବଂ କେହି ଲେଖକ ହେବାକୁ ଚାହେଁ ତ କେହି କଳାକାର। କିନ୍ତୁ ଆମେ କେବଳ ସ୍ୱପ୍ନ ଦେଖିଲେ କ'ଣ ସଫଳ ହୋଇପାରିବା? ନାହିଁ। ସଫଳତା ପାଇବା ପାଇଁ ମୁଖ୍ୟ ମାର୍ଗ ହେଉଛି ଚେଷ୍ଟା, ଯାହାର ଅର୍ଥ ହେଉଛି ଲଗାତାର ପ୍ରୟାସ। ଯେତେ ଅସୁବିଧା ଆସୁନା କାହିଁକି, ଯେତେ ବାଧା ଆସୁନା କାହିଁକି, ଆମେ ଆମ ଲକ୍ଷ୍ୟ ପଥରୁ କେବେ ପଛକୁ ହଟିବା ଉଚିତ ନୁହେଁ। ସଫଳତା ସିଡ଼ିର ପ୍ରଥମ ଷ୍ଟେପ୍ ହେଉଛି ଚେଷ୍ଟା। ଯେତେବେଳେ ଆମେ ଚେଷ୍ଟା କରିବା ଆରମ୍ଭ କରୁ, ସେତେବେଳେ ସଫଳତା ଆଡ଼କୁ ଆମର ଯାତ୍ରା ଆରମ୍ଭ ହୁଏ। ଚେଷ୍ଟା ବିନା କୌଣସି ସ୍ୱପ୍ନ କେବେ ସଫଳ ହେବ ନାହିଁ। ଆପଣମାନେ ମହାଭାରତର ଏକଲବ୍ୟ କଥା ଶୁଣିଥିବେ, ଯିଏ ଜଣେ ଆଦିବାସୀ ବାଳକ ଥିଲେ। ତାଙ୍କର ଇଚ୍ଛା ଥିଲା ଯେ ସେ ଗୁରୁ ଦ୍ରୋଣଙ୍କ ଠାରୁ ଧନୁର୍ବିଦ୍ୟା ଶିଖିବେ। କିନ୍ତୁ ଯେତେବେଳେ ସେ ଗୁରୁ ଦ୍ରୋଣଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିବାକୁ ମନା କରିଦିଆଗଲା, କାହିଁକି ନା ସେ ରାଜକୁଳର ନଥିଲେ। କିନ୍ତୁ ସେଇଠୁ ଏକଲବ୍ୟର ଧନୁର୍ବିଦ୍ୟା ଶିଖିବାର ଚେଷ୍ଟା ବନ୍ଦ ହୋଇଯାଇନଥିଲା। ସେ ମାଟିରେ ଦ୍ରୋଣଙ୍କର ଏକ ପ୍ରତିମୂର୍ତ୍ତି ତିଆରି କଲେ ଏବଂ ସେଇ ମୂର୍ତ୍ତିକୁ ଗୁରୁ ଭାବରେ ସ୍ୱୀକାର କରି ଦିନ ରାତି ସେ ଶ୍ରେଷ୍ଠ ଧନୁର୍ଧାରୀ ହେବାର ଅଭ୍ୟାସକୁ ଜାରି ରଖିଲେ। କଠିନ ପରିଶ୍ରମ ଓ ଅଟଳ ସମର୍ପଣ ଦ୍ୱାରା ଏକଲବ୍ୟ ସେଇ ଧନୁର୍ବିଦ୍ୟା ହାସଲ କରିପାରିଥିଲେ। ଆମେ ସଦାବେଳେ କହିଥାନ୍ତି, ବର୍ତ୍ତମାନ ସମୟ ନାହିଁ କିମ୍ବା କାଲିଠାରୁ ଆରମ୍ଭ କରିବା। କିନ୍ତୁ ଯଦି ଆମେ ପ୍ରତିଦିନ ଏଇଭଳି କହିବାକୁ ଲାଗିବା, ତାହେଲେ ଆମର ନିର୍ଦ୍ଧାରିତ କାମ କେବେ ବି ଶେଷ ହେବ ନାହିଁ। ଆଜି ଯାହା ଆମେ କରିପାରିବା, ତାକୁ କାଲି ପାଇଁ ରଖିବା ଠିକ୍ ନୁହେଁ। ପ୍ରତିଦିନ ଅଳ୍ପ ଅଳ୍ପ ଚେଷ୍ଟା କରିବା ଆବଶ୍ୟକ, କାରଣ ଗୋଟିଏ ଛୋଟିଆ ଚେଷ୍ଟା ହିଁ ଆମକୁ ଆଗକୁ ନେଇଯାଇଥାଏ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ ଚେଷ୍ଟା କିପରି କରିବା? ପ୍ରଥମେ ଆପଣଙ୍କ ଲକ୍ଷ୍ୟ ସ୍ପଷ୍ଟ ଭାବରେ ନିର୍ଣ୍ଣୟ କରନ୍ତୁ। ଅନେକ ସମୟରେ ଆମେ ଭାବିଥାଉ କିଛି ବଡ଼ କରିବା, କିନ୍ତୁ କ'ଣ କରିବା ତାହା ଜଣା ନଥାଏ। ଏଣୁ ପ୍ରଥମେ ନିର୍ଣ୍ଣୟ କରନ୍ତୁ ଆପଣଙ୍କୁ କ'ଣ ଦରକାର, ପରୀକ୍ଷାରେ ଭଲ ନମ୍ବର ନା ନୂତନ ଚାକିରି? ଯେତେବେଳେ ଆପଣଙ୍କର ଲକ୍ଷ୍ୟ ସ୍ପଷ୍ଟ ହେବ, ସେତେବେଳେ ଆପଣ ସେଠାରେ ପହଞ୍ଚିବା ପାଇଁ ସଠିକ୍ ପ୍ଲାନ୍ ବନାଇ ପାରିବେ। ଦ୍ୱିତୀୟରେ, ନିରନ୍ତର ଅଭ୍ୟାସ କରନ୍ତୁ। କୌଣସି କାମ ପ୍ରଥମେ ସହଜ ନଥାଏ, କିନ୍ତୁ ନିୟମିତ ଅଭ୍ୟାସ ଦ୍ୱାରା ଆମେ ତାକୁ ସହଜ କରିପାରିବା। ତାହା ପାଠପଢ଼ା ହେଉ କିମ୍ବା ଖେଳ ହେଉ। ଅଭ୍ୟାସ ଆମର ତ୍ରୁଟିରୁ ଶିଖାଏ ଏବଂ ଆମେ ଧୀରେ ଧୀରେ ସେଥିରେ ସୁଧାର କରିଥାଉ। ଯଦି ଆମେ ପ୍ରତିଦିନ କିଛି ଅଭ୍ୟାସ କରିବା, ତେବେ ସମୟ ସହିତ ଆମେ କୌଣସି କଠିନ କାର୍ଯ୍ୟକୁ ସହଜରେ କରିପାରିବା। ତୃତୀୟରେ, ଧୈର୍ଯ୍ୟ ରଖନ୍ତୁ। ସଫଳତା ପାଇବାରେ ସମୟ ଲାଗେ ଏବଂ ଆମର ରାସ୍ତା ସଦାବେଳେ ସରଳ ହୋଇନଥାଏ। ବହୁବାର ଆମକୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆମକୁ ଏହା ବୁଝିବାକୁ ହେବ ଯେ ଏହା ଆମ ଚଲାପଥର ଏକ ଅଂଶ। ଧୈର୍ଯ୍ୟ ରଖିବାର ଅର୍ଥ ହେଉଛି ଆମେ ପ୍ରତିଦିନ ଆମର ଚେଷ୍ଟାକୁ ଜାରି ରଖିବା, ପରିଣାମ ତୁରନ୍ତ ମିଳୁ କି ନ ମିଳୁ। ଚତୁର୍ଥରେ, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଯଦି ଆପଣ ନିଜ ଉପରେ ବିଶ୍ୱାସ କରିବେ ନାହିଁ, ତେବେ ଅନ୍ୟମାନେ କିପରି ଆପଣଙ୍କ ଉପରେ ବିଶ୍ୱାସ କରିବେ? ଆପଣଙ୍କ ଦକ୍ଷତାକୁ ଚିହ୍ନଟ କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଆମେ କଠିନ ପରିସ୍ଥିତିକୁ ସହଜରେ ଅତିକ୍ରମ କରିପାରିବା ଏବଂ ଆମ ଲକ୍ଷ୍ୟର ନିକଟତର ହୋଇପାରିବା। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ସାଧନ ନାହିଁ, ତେବେ ଆପଣଙ୍କର ଚେଷ୍ଟାକୁ ନିଜର ସବୁଠାରୁ ବଡ଼ ସାଧନ ବନେଇ ନିଅନ୍ତୁ। ଯଦି ଆପଣଙ୍କୁ ଶିଖାଇବାକୁ କେହି ନାହାନ୍ତି, ତେବେ ନିଜକୁ ହିଁ ଗୁରୁ ବନେଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ସମର୍ଥନ ନାହିଁ, ତେବେ ଆପଣଙ୍କର ପରିଶ୍ରମକୁ ନିଜର ସବୁଠାରୁ ବଡ଼ ସମର୍ଥନ ବନେଇ ନିଅନ୍ତୁ। ଏହା ହିଁ ହେଉଛି ଚେଷ୍ଟାର ମୂଳ ମନ୍ତ୍ର। ଯଦି ଏକଲବ୍ୟ ବିନା ଗୁରୁରେ ଏତେ ବଡ଼ ଧନୁର୍ଦ୍ଧର ହୋଇପାରିଲା, ତେବେ ଆମେ କାହିଁକି ହୋଇପାରିବା ନାହିଁ? ଆମ ପାଖରେ ଶିକ୍ଷକ ମଧ୍ୟ ଅଛନ୍ତି, ସାଧନ ମଧ୍ୟ ଅଛି ଏବଂ ସମୟ ମଧ୍ୟ ଅଛି। ତେବେ ଆମେ ଆଗକୁ ବଢ଼ିବା ପାଇଁ କାହାକୁ ଅପେକ୍ଷା କରୁଛୁ? ଆଜିଠାରୁ ଏବଂ ଏହି ସମୟରୁ ଆମେ ସମସ୍ତେ ଏହି ସଂକଳ୍ପ ନେବା ଯେ ଆମେ ଆମର ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରତିଦିନ କିଛି କିଛି ଛୋଟ ଚେଷ୍ଟା କରିବା। ଆମର ଛୋଟ ଛୋଟ ଚେଷ୍ଟା ଦିନେ ଆମକୁ ଆମର ବଡ଼ ସ୍ୱପ୍ନ ପାଖରେ ପହଞ୍ଚାଇବ। କାରଣ ମନେ ରଖନ୍ତୁ, ଚେଷ୍ଟା ହେଉଛି ସଫଳତାର ସେଇ ସିଡ଼ି ଯାହା ଆମକୁ ଆମର ଲକ୍ଷ୍ୟସ୍ଥଳକୁ ନେଇଯାଇଥାଏ। ତେବେ ଚାଲନ୍ତୁ ପ୍ରତିଦିନ କିଛି କିଛି ନୂଆ ଶିଖିବା ସହିତ ଆପଣଙ୍କର ଲକ୍ଷ୍ୟକୁ ଆଗକୁ ବଢ଼ାଇବା। ରହିଲି, ନମସ୍କାର।